ଶ୍ରୀମୟୀ ମିଶ୍ରଙ୍କୁ ରାଜ୍ୟସଭା ପଠାଇବ ବିଜେପି, ମିଳିଛି ପ୍ରତିଶ୍ରୁତି। ବିଜେପିକୁ ଯାଇ ଭିକେ ପାଣ୍ଡିଆନଙ୍କ ଠାରୁ ପ୍ରତିଶୋଧ ନେବେ ଶ୍ରୀମୟୀ ମିଶ୍ର। ଶ୍ରୀମୟୀଙ୍କୁ ନେବା ପାଇଁ ଚାହୁଁଥିଲା କଂଗ୍ରେସ, କିନ୍ତୁ ଏଇଠି ରହିଲା ଅସୁବିଧା। ଦୀପାବଳିରେ ପାଣ୍ଡିଆନକୁ ଜେଲ୍ ପଠାଇବା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ହଁ ଦର୍ଶକ ବନ୍ଧୁ, ଏବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଯାଉଛନ୍ତି ଘାଇଲା ହୋଇ ରହିଥିବା ନାରୀନେତ୍ରୀ ଶ୍ରୀମୟୀ ମିଶ୍ର। ଶ୍ରୀମୟୀ ମିଶ୍ର ଏବେ ପଦ୍ମ ପୋଖରୀକୁ ଲମ୍ଫ ପ୍ରଦାନ କରିବେ ଆଉ ହାତରେ ପଦ୍ମ ଫୁଲ ତୋଳି ଆଣି ମାଳ ଗୁନ୍ଥି ରାମ ମନ୍ଦିରରେ ଭୋଗ ଲଗାଇବେ ବୋଲି ସୂଚନା ମିଳିଛି। ତେଣୁ ଏବେ ଶ୍ରୀମୟୀ ମିଶ୍ରଙ୍କୁ ବିଜେପିର ଅନେକ ବରିଷ୍ଠ ନେତାମାନଙ୍କ ସହ ଦେଖିବା ପାଇଁ ମିଳୁଛି। କହିବା ପାଇଁ ଗଲେ ଭିକେ ପାଣ୍ଡିଆନଙ୍କ ଠାରୁ କଡ଼ା ପ୍ରତିଶୋଧ ନେବା ପାଇଁ ଶ୍ରୀମୟୀ ମିଶ୍ର ଏବେ ସୁଯୋଗ ଖୋଜୁଛନ୍ତି ଆଉ ସୁଯୋଗ ମିଳିବା ମାତ୍ରକେ ଭିକେ ପାଣ୍ଡିଆନକୁ ଜେଲ୍ ପଠାଇବା ପାଇଁ ସେ ଚାହିଁ ବସିଛନ୍ତି। ତେଣୁ କଂଗ୍ରେସକୁ ଯିବା ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ସବୁ ଚର୍ଚ୍ଚା ଉପରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ଶ୍ରୀମୟୀ ମିଶ୍ର କଂଗ୍ରେସକୁ ଯିବେ ନାହିଁ, କାରଣ କଂଗ୍ରେସ ଏବେ ଓଡ଼ିଶାରେ ହେଉ କି ଦେଶରେ ହେଉ, କୌଣସିଥିରେ ବି କ୍ଷମତାରେ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସହ ରାଜ୍ୟରେ ମଧ୍ୟ ସରକାର ଗଢ଼ିଛି ଆଉ କ୍ଷମତାରେ ଅଛି। ତେଣୁ କଂଗ୍ରେସରେ ଯୋଗ ଦେଲେ ସେ ଆଉ ଭିକେ ପାଣ୍ଡିଆନଙ୍କ ଠାରୁ ପ୍ରତିଶୋଧ ନେଇପାରିବନି ବୋଲି ଜାଣିପାରିଲେ ଶ୍ରୀମୟୀ ମିଶ୍ର। ସେପଟେ ଭାରତୀୟ ଜନତା ପାର୍ଟି ମଧ୍ୟ ଶ୍ରୀମୟୀ ମିଶ୍ରଙ୍କୁ ଭଲ ସ୍ଥାନରେ ଥଇଥାନ କରିବା ପାଇଁ କୁଆଡ଼େ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଛି। ତେଣୁ ବିଜେପିରେ ସାମିଲ ହୋଇ ସେ ତାଙ୍କର ଭିକେ ପାଣ୍ଡିଆନଙ୍କ ଠାରୁ ପ୍ରତିଶୋଧ ନେବାର ସ୍ୱପ୍ନକୁ ପୂରଣ କରିବେ ବୋଲି ଅନୁମାନ କରୁଛନ୍ତି ଶ୍ରୀମୟୀ ମିଶ୍ର। ତେଣୁ ଏବେ ତାଙ୍କୁ ଲଗାତାର ଭାବରେ ବିଜେପିର ବହୁ ତୁଙ୍ଗ ନେତାମାନଙ୍କ ସହ ମଞ୍ଚ ସେୟାର କରୁଥିବା ଦେଖିବା ପାଇଁ ମିଳିଛି। ସୋସିଆଲ ମିଡ଼ିଆରେ ଶ୍ରୀମୟୀ ମିଶ୍ରଙ୍କର ବିଜେପି ନେତାମାନଙ୍କ ସହ ମିଶୁଥିବାର ଭିଡ଼ିଓ ଭାଇରାଲ ହେଉଛି। ତେଣୁ ଅତି ଶୀଘ୍ର ଶ୍ରୀମୟୀ ମିଶ୍ର ଦୀପାବଳି ପୂର୍ବରୁ ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଏମିତିକି ସେଇ ଦୀପାବଳିରେ ଭିକେ ପାଣ୍ଡିଆନକୁ ଜେଲ୍ ପଠାଇବା ପାଇଁ କୁଆଡ଼େ ଶ୍ରୀମୟୀ ମିଶ୍ର ଚାହିଁ ବସିଛନ୍ତି। କିନ୍ତୁ ବିଜେପି ପାଣ୍ଡିଆନକୁ ଗିରଫ କରିବାର ପ୍ରତିଶ୍ରୁତି ଦେଇଛି କି ନାହିଁ, ସେ କଥା ଜଣାପଡ଼ିନି। ତେବେ ଏସବୁ ଭିତରେ କଂଗ୍ରେସ ଏବେ ମଧ୍ୟ ଶ୍ରୀମୟୀ ମିଶ୍ରଙ୍କୁ ନିଜ ପାଖକୁ ନେବା ପାଇଁ ଚାହିଁ ବସିଛି, କାରଣ ଶ୍ରୀମୟୀ ମିଶ୍ର ସାରା ରାଜ୍ୟରେ ଧୀରେ ଧୀରେ ପରିଚିତି ଲାଭ କରିବା ସହ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ମଧ୍ୟ ତାଙ୍କର ଲୋକପ୍ରିୟତା ରହିଛି। କିନ୍ତୁ ଶ୍ରୀମୟୀ ମିଶ୍ର ବିଜେପି ଯିବା ନେଇ ଜୋରଦାର ଚର୍ଚ୍ଚା ସୋସିଆଲ ମିଡ଼ିଆରେ ଆରମ୍ଭ ହୋଇସାରିଛି। ତେବେ ଆଗକୁ ଶ୍ରୀମୟୀ ମିଶ୍ର ପ୍ରକୃତରେ ହାତ ଧରିବେ ନା ସେଇ ହାତରେ ପଦ୍ମ ଧରିବେ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆର୍ ଓଡ଼ିଶା ଟିଭି।